ପିଲାମାନେ ଆଜି ଆମେ ରଜ ପର୍ବ ବିଷୟରେ ଏକ ସୁନ୍ଦର ରଚନା ଲେଖିବା ଓ ଶିଖିବା। ଆମେ ପାଳୁଥିବା ଅନେକ ପର୍ବ ମଧ୍ୟରୁ ରଜ ପର୍ବ ଗୋଟିଏ ବିଶିଷ୍ଟ ପର୍ବ। ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନକୁ ରଜ ପର୍ବ ରୂପେ ପାଳନ କରାଯାଏ। ପିଲାମାନଙ୍କ ଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଏହି ପର୍ବକୁ ଆନନ୍ଦର ସହିତ ପାଳନ କରନ୍ତି। ରଜ ପର୍ବର ପୂର୍ବ ଦିନକୁ ସଜବାଜ କୁହାଯାଏ ଆଉ ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ଓଡ଼ିଆ ଘରର ଝିଅ ବୋହୂମାନେ ସଜବାଜ ହୋଇ ନୂତନ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ରଜପାନ ଖାଇ ଦୋଳି ଖେଳି ମଜା କରିଥାନ୍ତି। ପୁଅମାନେ ରଜପାନ ଖାଇ ତାସ୍, ବାଗୁଡ଼ି ଓ କବାଡ଼ି ଇତ୍ୟାଦି ଖେଳିଥାନ୍ତି। ରଜ ପର୍ବର ଶେଷ ଦିନକୁ ବସୁମାତା ସ୍ନାନ କୁହାଯାଏ। ଏହା ଏକ କୃଷି ଭିତ୍ତିକ ପର୍ବ। ଏହି 3 ଦିନ କୃଷକ କୃଷି କାର୍ଯ୍ୟ କରନ୍ତି ନାହିଁ। ରଜ ପର୍ବରେ ଅନେକ ପିଠା ତିଆରି ହୋଇଥାଏ। ସେଥିମଧ୍ୟରୁ ପୋଡ଼ପିଠା ପ୍ରଧାନ। ରଜ ପର୍ବ ଓଡ଼ିଶାର ଏକ ମୁଖ୍ୟ ପର୍ବ। ପ୍ରତ୍ୟେକ ଲୋକ ଏହାକୁ ଆନନ୍ଦ ଓ ଖୁସିର ସହିତ ପାଳନ କରିଥାନ୍ତି।